କହ୍ନେଇ ଗୋଳା ଆଉ ୟା ପଛରେ ବି ଗୋଟେ ଇତିହାସ ରହିଛି କାହିଁକି ଗାଁର ନାଁ କହ୍ନେଇ ଗୋଳା ହେଇଛି ଆମେ ମହିଳାଙ୍କ ଠାରୁ ବୁଝିବା ଦିଦି ଗାଁର ନାଁ କହ୍ନେଇ ଗୋଳା କ'ଣ ପାଇଁ କହ୍ନେଇ ଗୋଳା ହେଲା କ'ଣ ତା କାରଣଟା ଗୁରୁ ଜଣେ ଆମର ଏଠି ଭଲ ଗୁସୁ ବାପା ଲୋକ ଥିଲେ ସେମାନେ ଭଲ ନାଁ ରଖି ଯାଇକି ଯାଇଥିଲେ ସେଥିପାଇଁ ତାଙ୍କର ସେଠି ପ୍ରଥମ ଷ୍ଟେପ୍ରୁ ତାଙ୍କ ନାଁଟା ହିଁ ରଖାଯାଇଛି ଏଠି ଆଉ ଆଚ୍ଛା କହ୍ନେଇ ଗୋଳା ଆଉ କହ୍ନେଇ ଗୋଳା ରଖା ହେଇଛି ଆଜ୍ଞା କହ୍ନେଇ ଗୋଳା କହିଲ କି ପୂର୍ବ ପୁରୁଷରୁ ଜଣେ ଆସିଥିଲେ ଗାଁର ଭଲ କାମ କରୁଥିଲେ ସେଥିପାଇଁ ଗାଁର ନାଁ କହ୍ନେଇ ଗୋଳା ଆଉ ଏବେ ଗାଁର ସ୍ଥିତି କେମିତି ଅଛି ଭଲ ଅଛି ଖରାପ ଅଛି ବହୁତ କ'ଣ ଖରାପ ଅଛି ତ ରାସ୍ତା ନାହିଁ ନେଟୱାର୍କ ନାହିଁ ପାଣି ସୁବିଧା ନାହିଁ ଆଉ କରେଣ୍ଟ ବି ନାହିଁ ଆଉ ସୋଲାର ଯଦି ହେଇଛି 5 ବର୍ଷ ହେଇଗଲାନି 3 ବର୍ଷ ହେଲାନି ଖରାପ ହେଇ ପଡ଼ିଛି ସୋଲାର ବି କାମ କାମ କରୁନି ନେଟୱାର୍କ ନାହିଁ ରାସ୍ତା ନାହିଁ ଘାଟ ନାହିଁ ଯିବା ପାଇଁ ବାଟ ନାହିଁ ନେଟୱାର୍କ କାମ କରୁନି ସୋଲାର ପ୍ୟାନେଲ କାମ କରୁନି ଆଉ ୟାରି ଭିତରେ ଆପଣମାନେ ଅଛନ୍ତି କେମିତି କ'ଣ ଜୀବନ କାଟୁଛନ୍ତି ୟା ଭିତରେ ଦିଦି ବହୁତ ମାନେ ହଇରାଣ ହେଉଛୁ ସାପ ଆସିକି ଘରେ ପଶି ଯାଉଛନ୍ତି ଅନ୍ଧାରରେ ରାସ୍ତା ନାହିଁ ମେଡ଼ିକାଲ ନେବାକୁ ପେସେଣ୍ଟ ନେବାକୁ ଭାରରେ ବୋହିକି ନେଉଛନ୍ତି ଖଟ କରିକି ଖାନ୍ଦରେ ବୋହିକି ପେସେଣ୍ଟକୁ ନେଇକି ଯାଉଛନ୍ତି ଆଉ ହେଉଛି ଆମେ ସାପ ଯେଉଁ ଆସିକି ବାଘ ଭାଲୁ ବି ଆସିକି ବି ଘର ପାଖରେ ରହୁଛନ୍ତି ଘର ପାଖରେ ରହୁଛନ୍ତି ଲାଇଟ୍ ନାହିଁ କରେଣ୍ଟ ନାହିଁ ଆପଣ ମାନେ ମାନେ ଏ ଗାଁକୁ ବାହା ହେଇକି ଆସିଛନ୍ତି ନା ଏ ଗାଁର ଝିଅ ଦିଜଣ ବାହା ହେଇକି ଆସୁଛନ୍ତି ମା ଘର ବେଶୀ ସୁନ୍ଦର ନା ଏଇ ଗାଁ ବେଶୀ ସୁନ୍ଦର ଯେମିତି ହେଲେ ବାପା ଘର ଯୋଉଠି ବଢିକି ଆସିଛୁ ସେଠି ବହୁତ ସୁନ୍ଦର ଥିଲୁ ଟିକେ ଆସିକି ଦୁଃଖିତ ଅନୁଭବ କରୁଛୁ ଆଉ କଣ ଦୁଃଖ କଣ ଅଛି ରାସ୍ତା ସୁବିଧା ନାହିଁ ଆଲୁଅ ନାହିଁ ରାସ୍ତା ହଉଛି କିଛି ତମେ କହୁଛ ରାସ୍ତା ନାହିଁ ଘାଟ ନାହିଁ ଯିବା ପାଇଁ ଇଏ ନାହିଁ ଗାଧୋଉଛ ପାଧୋଉଛ ଯାତାୟତ ସୁବିଧା ହଉନି ଆମକୁ ମହିଳା ମାନେ କେମିତି ତମେ କହୁଛ ମେଡିକାଲ ନାହିଁ ମେଡିକାଲର ସୁବିଧା ନାହିଁ ଘାଟ ନାହିଁ ରାସ୍ତା ନାହିଁ ଶୌଚ ହେବା ପାଇଁ କେମିତି କଣ କହୁଛ ପାଣି ବହୁତ ଦୂଷିତ ପାଣି ବହୁତ ଦୂଷିତ ପାଣି ଖରାଦିନରେ କାଦୁଅ ପାଣି ଗାଧେଇକି କାଛୁ କୁଣ୍ଡିଆ ହଉଛି ଡାଇରିଆ ହଉଛି ମାନେ ଆମକୁ ଜ୍ୱର ଲାଗି ରହୁଛି ଜମା କମୁ ନାହିଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।